ଆଉ ତାପରେ କଣ କରିବୁ ଦର୍ଶନ କରିସାରିଲା ପରେ? କୋଉଟା ବାଜୁଛି ଦେଖ, ଯୋଉଟା ବାଜୁଛି ସେଇଟା ରଖିଦିଅ, ଦିଟା ବାଜୁଛି ନା, ଗୋଟେ କି ଷ୍ଟାଣ୍ଡ ଉପରେ ଗୋଟେ ଦବା ଆଉ। ହଁ ଖ୍ରୀଷ୍ଟିଆନ ଟେମ୍ପୁଲ ଯଦି ହବ ମଙ୍ଗଳବାର ଆଡ଼କୁ ଯିବା, ନହେଲେ ଗୁରୁବାର ଯିବା ଖ୍ରୀଷ୍ଟିଆନ ଟେମ୍ପୁଲ। ମୁଁ ଯେଉଁଟା ଦିନ ଶୀଘ୍ର ଆସିବି ସେଦିନ ପଳେଇବା, ସନ୍ଧ୍ୟା ହେଇ ଆସୁଛି, ବର୍ତ୍ତମାନ ଆରୁସି ରେଡ଼ି ହେଇଛି, ରେଡ଼ି ଯିବ ହାଁ ଯିବା ପାଇଁ। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଏଇ ପାଖାପାଖି ଆସି ପହଞ୍ଚି, ଦେଖନ୍ତୁ ଆଜି କେତେ ଭିଡ଼ ଅଛି, ବହୁତ ଭିଡ଼ ଦେଖନ୍ତୁ, ମାନେ ଗାଡ଼ି ଥୁଆ ବି ଜାଗା ନାହିଁ ସେପଟ ସାଇଡ଼୍ ଦେଖନ୍ତୁ, କିନ୍ତୁ ଲାଇନ୍ ହେଇକି ଗାଡ଼ି ସବୁ ଥୁଆ ହେଇଛି। କ'ଣ ଯିବ କହ, ବହୁତ ଖୁସି ଜଣାପଡ଼ୁଛୁ ଠାକୁରଙ୍କୁ ଦେଖିବା ପାଇଁ? ହଁ ହଁ ହଉ ଚାଲ ଆସ। ଚାଲ ସେଠି ଚପଲ ରଖିଦେବା, ତାପରେ ଯିବା।
चलो जो आगे चलो आगे चलो ए ओम भाई गोटे एमती रखि ना से गाँव रही मोर थोक आटाच कर ना मु तो भी रखी से गोटे रखी सर देखे कौन देख ये पसंद तक सब कौन कर कौन हम से रबर ओरा दे जुआ सर आस पल जुआ से जुआ आस तो आस चल बस बस पल घर पहुंच सर हाँ बालजात्रा पड़िया पड़ी जिन सब बालजात्रा पड़िया कौन देख हाँ कौन कौन डाकू आस आ खेल आम पार्क आसचु आर से खेल तो आम पार्क आस छुआ बोल बंधु पार पे आगे दिख